ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ହ୍ୟାପିନେସ୍ ଅଲୱେଜକୁ। ଆଜି ମୁଁ ତିଆରି କରିବି ଦାଲ ମଖାନି, ଯୋଉଟାକି ନର୍ଥ ଇଣ୍ଡିଆନ ଡିଶ୍, କିନ୍ତୁ ଆମ ପ୍ରତ୍ୟେକ ଓଡ଼ିଆଙ୍କୁ ମଧ୍ୟ ଏହା ବହୁତ ଭଲ ଲାଗେ। ତାହେଲେ ଆସନ୍ତୁ ଦେଖିବା ମୁଁ କିପରି ତିଆରି କରୁଛି ଦାଲ ମଖାନି। ତ ମୁଁ ଗୋଟେ ଦିନ ଆଗରୁ ରାତିରେ ମୁଁ କିଛି ରାଜମା ଆଉ ଗୋଟା ବିରିକୁ ବତୁରେଇ ରଖିଦେଇଥିଲି, କାରଣ ରାଜମାକୁ ବତୁରିବା ପାଇଁ ଟିକେ ବହୁତ ସମୟ ଲାଗେ। ତ ଗୋଟିଏ ରାତି ଆପଣ ତାକୁ ବତୁରେଇ ରଖିଦେବେ। ଆଉ ଏଇଟା ପ୍ରେସର କୁକରରେ ହିଁ ସିଝେଇବାକୁ ପଡ଼ିବ, ନହେଲେ ବହୁତ ଟାଇମ୍ ଲାଗିବ। ତ ପ୍ରେସର କୁକରରେ ଆପଣ ରାଜମା, ବିରି, କିଛି ଲୁଣ, ତେଜପତ୍ର, ଡାଲଚିନି ଆଉ କିଛି କାଶ୍ମୀରୀ ଲାଲ ମିର୍ଚ ଦେଇ ମୁଁ ତାକୁ ଭଲ ଭାବରେ 6ଟା 7ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇଲି। ଆଉ ଏଇଟା ସିଝୁଥିବା ଭିତରେ ଆମେ କିଛି ମସଲା ପ୍ରିପେୟାର କରିନେବା। ଦାଲ ମଖନିରେ ନର୍ମାଲି ରସୁଣ କିମ୍ବା ପିଆଜ ୟୁଜ୍ ହୁଏନି, କେବଳ ଅଦା ହିଁ ୟୁଜ୍ ହୁଏ। ଆଉ ବିଶେଷ କିଛି ସ୍ପେଶାଲ ମସଲା ବି ଏଥିରେ ଲାଗିବନି, କିନ୍ତୁ ତାର ଟମାଟୋ ଟିକେ ବେଶୀ ମାତ୍ରାରେ ନେବାକୁ ପଡ଼ିବ। ଏଠି ମୁଁ ବଡ଼ ବଡ଼ ସାଇଜର ଟମାଟୋ 3ଟା ନେଇଛି, ଆଉ ଅଦା ଗୋଟେ ପିସ୍ ଆଉ କିଛି କଞ୍ଚା ଲଙ୍କା ଦେଇ ଆକୁ ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିନେବି। ଏପଟେ ଆମର ରାଜମା ଆଉ ବିରି ବି ସିଝିଗଲାଣି। ଆଉ ଦେଖନ୍ତୁ କେମିତି ଭାବରେ ସେଟା ସିଝିଛି, ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ପେଷ୍ଟ ହେଇଯାଇନି। ଆଉ ଦେଖନ୍ତୁ କେମିତି ଭଲ ଭାବରେ ସିଝି ଯାଇଛି। ସେ ରାଜମା ଯଦି ସିଝିଗଲା ତାହେଲେ ତ ବିରି ବି ସିଝି ଯାଇଥିବ। ତ ତାକୁ ଆମେ ଟିକେ ଯେମିତି ଡାଲି ଆମେ ଘୁଣ୍ଟେ ସେମିତି ଟିକେ ତାକୁ ସ୍ମାଶ କରିଦେବା। 50% ଆମେ ତାକୁ ଟିକେ ପେଷ୍ଟ ଟାଇପର କରିଦେବା, ଆଉ 50% ଗୋଟା ଗୋଟା ହେଇକି ରହିବ। ଏବେ କଢ଼େଇରେ ମୁଁ କିଛି ରିଫାଇନ ତେଲ ନେଲି, ଆଉ ତାପରେ ଗୋଟେ ବଡ଼ ପିସ୍ ବଟର ପକେଇଲି। ଯେହେତୁ ଏହା ହେଉଛି ଦାଲ ମଖାନି, ତେଣୁକରି ମଖନ କିମ୍ବା ବଟର ତ ନିହାତି ଜରୁରୀ। ତାପରେ ସବୁ ଗୋଟା ମସଲା ଯେମିତିକି ଜିରା, ଷ୍ଟାର ଆନିସ୍, ତେଜପତ୍ର, ଡାଲଚିନି, ଇଲାଇଚି ଏମିତି ସବୁ ମୁଁ ଦେଇ ତାକୁ ଟିକେ ସମୟ ମାତ୍ର ଟିକେ ଭାଜି ନେବି। ଏବେ ମୁଁ ତିଆରି କରି ରଖିଥିବା ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବି। ପେଷ୍ଟ ଦେଇ ତାକୁ ଭଲ ଭାବରେ ପୁରା ଭାଜିବି, ପୁରା କଷି ହେବା ପର୍ଯ୍ୟନ୍ତ, ତାର କଞ୍ଚା ଗନ୍ଧ ନ ଯିବା ପର୍ଯ୍ୟନ୍ତ ଭାଜିବି। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ, ଟିକେ ଗରମ ମସଲା ବା କୌଣସି ମିଟ୍ ମସଲା ଆପଣ ନେଇପାରିବେ, ଆଉ ଅଳ୍ପ ଟିକେ ଲୁଣ, କାରଣ ଲୁଣ ଆମେ ଡାଲି ସିଝେଇଲା ବେଳେ ବି ନେଇଛେ, ତେଣୁ ଦେଖିକି ଆପଣ ଟେଷ୍ଟ ଅନୁସାରେ ଲୁଣ ନେବେ। ଏ ପେଷ୍ଟକୁ ଆପଣ ଭଲ ଭାବରେ ଗ୍ୟାସକୁ ସିମ୍ କରି ଅଳ୍ପ ଆଞ୍ଚରେ ଭାଜିବେ, ନହେଲେ ଲାଗିଯାଇପାରେ। ଆଉ ମସଲା ସବୁ ଭାଜି ହେଇ ସାରିଲା ପରେ ଆମେ ସିଝି ରଖିଥିବା ଡାଲିକୁ ଦେଇଦେବା। ଆଉ ଆବଶ୍ୟକ ମୁତାବକ ଯେତିକି ପାଣି ଦରକାର, କାରଣ ଆଉ ଟିକେ ପାଣି ନଦେଲେ ସେ ପୁଣି ମସଲା ସାଙ୍ଗରେ ଡାଲି ପୁରା ମିକ୍ସ ହେଇକି ସିଝିବ, ବାକି ଯାହା ବାକି ରହିଯାଇଥିବ। ଆପଣମାନେ ମୋ ଭିଡ଼ିଓକୁ ପୁରାପୁରି ଦେଖିବେ, ଆଉ ଭଲ ଲାଗିଲେ ଆପଣ କିଛି କମେଣ୍ଟରେ ଜଣାଇବେ, ଯାହାଦ୍ୱାରା କି ମୋତେ ଇନ୍ସପିରେସନ୍ ମିଳିବ, ତ ମୁଁ ରେଗୁଲାର ଟିକେ ଭିଡ଼ିଓ ଆଣିପାରିବି। ନହେଲେ ମୁଁ ଡିମୋଟିଭେଟ୍ ହେଇଯାଉଛି, ଆଉ ତେଣୁକରି ଭିଡ଼ିଓ କରିବାକୁ ଇଚ୍ଛା ବି ହେଉନି। ତ ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ କିଛି ସମୟ ଫୁଟିବା ପରେ ଗରମ ମସଲା ଆଉ କସୁରୀ ମେଥି ସେଥିରେ ଦେବା, କାରଣ କସୁରୀ ମେଥିରେ ହିଁ ତାର ଟେଷ୍ଟଟା ଏନହାନ୍ସ ହବ। ଦାଲ ମଖାନି ଗୋଟେ ପଞ୍ଜାବୀ ଡିଶ୍, କିନ୍ତୁ ସାରା ଇଣ୍ଡିଆରେ ପ୍ରତ୍ୟେକ ଲୋକ ଏହାକୁ ପସନ୍ଦ କରନ୍ତି। ଆଉ ଏଥିପାଇଁ ଧନ୍ୟବାଦ ଆମର ମିଡ଼ିଆ, ଗୁଗଲ, ୟୁଟ୍ୟୁବ, ଟେକ୍ନୋଲୋଜିକୁ ଆମେ ଧନ୍ୟବାଦ ଦେବା କଥା, ଯାହାକି ପ୍ରତ୍ୟେକ ଷ୍ଟେଟ୍ର ସ୍ପେଶାଲ ଡିଶ୍ ସବୁ ଘରେ ଘରେ ପହଞ୍ଚେଇ ପାରିଛି। ଏବେ ଆମର ଦାଲ ମଖାନି ତ ପ୍ରସ୍ତୁତ ହେଇଗଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବିଶ୍ୱାସ କରନ୍ତୁ, ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଏଥିରେ ଟିକେ କ୍ରିମ୍ ଦେଇଦେବେ। କ୍ରିମ୍ ପକେଇଲେ ଆର ଟେଷ୍ଟ ଆହୁରି ବଢ଼ିଯାଏ। ଆଉ ଏଇ ରେସିପି ତିଆରି କରିବା ପାଇଁ ବେଶୀ କିଛି ଏଫର୍ଟ ବି ଦରକାର ନାହିଁ କିମ୍ବା ବେଶୀ କିଛି ମାନେ ଇନଗ୍ରେଡିଏଣ୍ଟ ବି ଦରକାର ନାହିଁ। ଆଉ ଦାଲ ମଖାନି ସାଙ୍ଗରେ ବେଷ୍ଟ କମ୍ବିନେସନ ହେଉଛି ଜିରା ରାଇସ୍। ପ୍ଲେନ୍ ରାଇସ୍ରେ ବି ଭଲ ଲାଗେ, କିନ୍ତୁ ଜିରା ରାଇସ୍ ଆଉ ଦାଲ ମଖାନିର କମ୍ବିନେସନ the best, ସମସ୍ତଙ୍କୁ ପସନ୍ଦ ଆସିଲା ଭଳିଆ ରେସିପି। ତ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ରେସିପି ନେଇ। ତ ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟରେ ଲେଖନ୍ତୁ, ଆପଣମାନଙ୍କୁ ଯାହା ବି ଲାଗିଲା, ଭଲ ଲାଗୁ କିମ୍ବା ଖରାପ ଲାଗୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। Thank you for watching. Jay Jagannath.